ନମସ୍କାର, କୁସୁମ ଟିଭିର ଖବର ଆଜିରାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଦ୍ରକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 74ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଶିକ୍ଷକ ନେତାମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ମହତାବ ରୋଡ୍ ସ୍ଥିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଟାଉନ୍ ହଲ୍ରେ ଅନୁଷ୍ଠିତ ସଭାରେ ସଂଘର ଜିଲ୍ଲା ସଭାପତି ଭାସ୍କର ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ, ବ୍ଲକ୍ ଏଜୁକେସନ୍ ଅଫିସର ପ୍ରଣୟ ନାୟକ, ପବିତ୍ର ବାରିକ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଜଗବନ୍ଧୁ ସାହୁ, ରାଜ୍ୟ ସଂଗଠିକା ସୁଚିତ୍ରା ଦାସ ପ୍ରମୁଖ ଯୋଗ ଦେଇ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଓ ଗୁଣାତ୍ମକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ନେତା ସୁରେନ୍ଦ୍ର ମଲ୍ଲିକ, ଚାରୁଲତା ମହାପାତ୍ର, ବାବୁଲା ରାଉତ, ମନୋରଞ୍ଜନ ନାୟକ, ଭାସ୍କର ନାୟକ, କୃପାସିନ୍ଧୁ ବାରିକ ପ୍ରମୁଖ ଯୋଗ ଦେଇ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେବ 300 ଶଯ୍ୟା, ଏହାକୁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ନବୀନ ପଟ୍ଟନାୟକଙ୍କୁ ବଧାଇ ଜଣାଇବା ପାଇଁ ଆଜି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଚାନ୍ଦୁଆଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟକ ଲୋକ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାଦ୍ୱାରା ଜିଲ୍ଲାବାସୀଙ୍କର ବହୁଦିନର ଆଶା ପୂରଣ ହୋଇଛି ବୋଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି। ଖୁବ୍ ଶୀଘ୍ର ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ଏବଂ ସେଥିପାଇଁ ଚେଷ୍ଟା ଜାରି ରହିଛି ବୋଲି ଶ୍ରୀ ରାୟ କହିଛନ୍ତି। ମେଡିକାଲ କଲେଜ ପାଇଁ ଏହା ଏକ ବଡ଼ ଭିତ୍ତିଭୂମି ହେବ ବୋଲି ବିଧାୟକ ରାୟ ପ୍ରକାଶ କରିଛନ୍ତି। ଜେଏନ୍ୟୁ ଛାତ୍ର ସଂସଦ ସଭାପତି ଆଇସା ଘୋଷଙ୍କ ଉପରେ ହୋଇଥିବା ଆକ୍ରମଣକୁ ପ୍ରତିବାଦ କରି ଭଦ୍ରକରେ ଏକ ପ୍ରତିବାଦ ସଭା କରାଯାଇଛି। ଜିଲ୍ଲା ବାମପନ୍ଥୀ ନେତାଙ୍କ ତରଫରୁ ଏହି ପ୍ରତିବାଦ ସଭା ଭଦ୍ରକର ଅପରତିମିନା ଛକରେ ଅନୁଷ୍ଠିତ ହୋଇଛି। ସିଟୁ ଜିଲ୍ଲା ସଭାପତି ଦିବ୍ୟସଂଘ ନାୟକଙ୍କ ସଭାପତିତ୍ୱରେ ଗିରିଧାରୀ ନାଥ, ଚନ୍ଦ୍ରଶେଖର ନାୟକ, ରାଧା ଦାସ ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ରର ବିଜେପି ସରକାର ଦେଶ ଶାସନରେ ବିଫଳ ହୋଇଛି ବୋଲି କହିବା ସହିତ କେନ୍ଦ୍ର ସରକାରଙ୍କ ଏକ ଅଙ୍ଗ ଭାବେ କୁହାଯାଉଥିବା ଏବିଭିପିର ସମର୍ଥକମାନଙ୍କର ଶୋଚନୀୟ ପରାଜୟ ପରେ ସରକାରଙ୍କ ନିର୍ଦ୍ଦେଶରେ ଏବିଭିପି ସମର୍ଥକମାନେ ସଭାପତି ଘୋଷଙ୍କୁ ଆକ୍ରମଣ କରିଛନ୍ତି ବୋଲି ସଭାରେ ମତ ପ୍ରକାଶ କରିଥିଲେ। ସେହିପରି ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜେଏନ୍ୟୁ ଆକ୍ରମଣ ଘଟଣାକୁ ନିନ୍ଦା କରି ଏକ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରା ଭଦ୍ରକ କଲେଜ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଆସନ୍ତାକାଲିର ଭାରତ ବନ୍ଦ ପୂର୍ବରୁ ବନ୍ଦ ସମର୍ଥକମାନେ ଆଜି ଭଦ୍ରକରେ କରିଛନ୍ତି ମଶାଲ ଶୋଭାଯାତ୍ରା। ବିଭିନ୍ନ ଟ୍ରେଡ୍ ୟୁନିୟନ ନେତାମାନେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଆସନ୍ତାକାଲିର ବନ୍ଦକୁ ସଫଳ କରାଇବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସିଟୁ ନେତା ଦିବ୍ୟସିଂହ ନାୟକ, ଚନ୍ଦ୍ରଶେଖର ନାୟକ, ଗିରିଧାରୀ ନାଥ, ରାଧା ଦାସ ପ୍ରମୁଖ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ 5 ସଚିବ। ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ପୁନମ ତାପସ ଗୁହା ଅଚାନକ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଖବର ଆଜିର ଏଇଠି ରଖୁଛୁ, ନମସ୍କାର।